हाय हेलो नमस्कार। आशा करूँ सबसे भलरे। जय जगन्नाथ। आमर एଠାରେ विभिन्न प्रकार गाड़ी तैयारी कराଯାए। ସମସ୍ତେ ଏଥିରେ ଟିକେ ଭଲ ଭାବରେ ଦେଖିବେ। ଯଦି ବି ତିଆରି କରିବା ପାଇଁ ଚାହୁଁଛନ୍ତି ତାହେଲେ ଏଥିରେ ମୁଁ ଲିଙ୍କ୍ ଦେଇଦେବି ଆଉ କଣ୍ଟାକ୍ଟ ନମ୍ବର ଦେଇଦେବି। ସେଥିରେ ଥିବା କଣ୍ଟାକ୍ଟ ନମ୍ବରଟି ଯୋଗାଯୋଗ କରିବେ। ଯେକୌଣସି ତିଆରି କରିବା ପାଇଁ ଚାହୁଁଛନ୍ତି ଯଦି ଇଞ୍ଜିନ୍ ରିକ୍ସା କିମ୍ବା କାଠ କାଟିବା ପାଇଁ ବିଭିନ୍ନ ପ୍ରକାର ଯେକୌଣସି ପାରିବେ ତିଆରି କରିବା ପାଇଁ ଚାହିଁବେ ତାହା ତିଆରି କରିପାରିବେ। ସେଥିରେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତେଣୁକରି ଦୟାକରି କହି ରଖୁଛି ମୁଁ।